কথা তোকে শুভুচ্ছি না ভাই? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି। ଯାହାର ପାଶ କଥା କିଛି ବନେଇ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେଟା ଅତୀତକୁ ହରେଇ ବସିଥାଏ। ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ଭୂତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବ ନୁହେଁ? ସେ ପୁଅ କ'ଣ କହିପାରିଲା? ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ଅଜଣା ଅଚିହ୍ନା ପୁଅ ବି କୋଉଠି ଅଛି? ଯାହାର ସେନ୍ସ ଫେରିଲାନି, ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତୁମ ସର୍ବସ୍ୱ ଉଜାଡ଼ି ଦେଇ ତାପରେ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ। ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ବିରୋଧ ହଉନି, ପ୍ଲିଜ୍ ଦୟାକରି କୁହ ସେ ପୁଅ କୋଉଠି ଅଛି?
অধারাতির সাথী সেই পদ ভাগ ধরি অধারাতে পূর্ণাশ্রমের কোন পাই তুমি বাবার ভাত ধরে আমার চোখ পেয়ে গেল ମୋ ମାଆକୁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଅପରାଧ ମୁଁ କରିଛି ମୁଁ ବୁଝି ସାରିଛି ଆପଣ ଚୁପ୍ ମୁଁ ଜାଣିଛି ମୋ ଭୁଲ ବୁଝି ମୋତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଯିବି ମୋତେ ମାରି ଦେଇ ପାରିବୁନି ଦେବା ମୋତେ ଅଭିଶାପ ଦେ ମୋତେ ଅଭିଶାପ ଦେ ତୋରି ଆଖି ଆଗରେ ତୋରେ କୃଷ୍ଣ ତ ମରିଯା କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ହେଲେ ତୋ ପାଇଁ ସେ ଅପହରଣ କରିଛି ମୋର ଭୁଲ ହେଇଯିବା ମୋତେ କ୍ଷମା କରିଦେ ମୋ ପାଖରେ ରେଡି କରିତା ଭକ୍ତାଧିକା ଚୋର ତୁ ବହୁତ ଦୂରା ଆଗରୁ ତତେ ଯେମିତି ମୋ ପିଠିରେ ପକେଇ ମୁନା ତୁ ସେମିତି ବୁଲିବୁ ରେ ଚାଲ ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଗାଡ଼ି କିଣୁ ସିଧା ଅତିକି ନବ ତାହେଲେ ମନ ଭୁଲ ହେଇଯାଏ ତୁ କହୁଥିଲେ କୃଷ୍ଣ ଭକ୍ତି ଥିବ ଯେ ତ କେବେ କିଛି ହବନି ଦେଖୁନୁ ତ କିଛି ହବନି ତାହେଲେ